ମୋର ଗାଁ ଲୋକ ପରିଚୟ ସମ୍ପର୍କୀୟ କେବେ କେମିତି କ'ଣ ନିଖୋଜ ହେଲା କେବେ ଆସିଥିଲେ ଭୁବନେଶ୍ୱର ଆଜ୍ଞା ଆମେ 25 ତାରିଖ ଦିନ ଯୁବ କଂଗ୍ରେସର ଗୋଟେ ରାଲି ଥିଲା ଆମେ ସେଥିପାଇଁ ଆସିଥିଲୁ ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତର ଆଜ୍ଞା ଆମେ ଲୋକ ଆସିଥିଲୁ 7-8 ଜଣ ଆମେ ମିଟିଂକି ଆସିଥିବା ସ୍ଥଳେ ସେ ବୟସ୍କ ଲୋକ ଆସିଥିଲେ ଆମ ସାଙ୍ଗରେ ଆମେ ତାଙ୍କୁ ବିରୋଧ କଲୁ କିନ୍ତୁ ସେ ଆସିଥିଲେ ଗାଁ ଲୋକ ତ ଆସିଥିଲେ ଖାଇବା ଆଶାରେ ଆସିଯାଇଥିଲେ ମିଟିଂ ଦେଖିବାକୁ କିନ୍ତୁ ସେଦିନ ଗୋଟେ ସମୟରେ ଆମେ ତାଙ୍କୁ ଖୋଜିଲା ବେଳେ ସେ କହିଲେ ପରିସ୍ରା କରିବାକୁ ଯାଉଛି ବାହାରକୁ ଗଲେ ପରିସ୍ରା କରିବାକୁ ହେଲେ 15 ମିନିଟ୍ କାଳ ଆମେ ଅପେକ୍ଷା କଲୁ ପରିସ୍ରା କରି ନ ଫେରିବାରୁ ଆମେ ବହୁତ ଖୋଜାଖୋଜି କଲୁ ଖୋଜାଖୋଜି କରି ମଧ୍ୟ ଆମେ ନ ପାଇବାରୁ ଦିନ 5ଟା ପର୍ଯ୍ୟନ୍ତ ବହୁତ ଖୋଜାଖୋଜି କଲୁ ସେଇ 25 ତାରିଖ ଦିନ ଠାରୁ ଆଜି ପର୍ଯ୍ୟନ୍ତ ବହୁତ ଆଜ୍ଞା ଖୋଜାଖୋଜି କରୁଛୁ ଭୁବନେଶ୍ୱରର ଗଳିକନ୍ଦି ଏବଂ କ୍ୟାପିଟାଲ ଥାନାରେ ଗୋଟେ FIR ମଧ୍ୟ ଦେଇଛୁ ଏବଂ ପୋଲିସ ଯିଏ ନିଖୋଜ ହୋଇଛନ୍ତି ତାଙ୍କ ନାଁ ଉଦ୍ଧବ ଚରଣ ଭୋଇ ତାଙ୍କ ଆଉଟପୋଷ୍ଟ ହେଲା ରେଙ୍ଘାଳ ବୟସ 68 ବର୍ଷ ଏବଂ ସେ ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତ ସ୍ଥିତ ରେଙ୍ଘାଳ ଗ୍ରାମର ଉଦ୍ଧବ ଭୋଇ ଯେଉଁ ଭାଇମାନେ ମୁଁ ଅନୁରୋଧ କରୁଛି ଯେଉଁ ଭାଇମାନେ ଏ ବ୍ୟକ୍ତିକୁ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆପଣମାନେ ପାଇପାରିବେ ସେମାନେ ଆପଣ ଦୟାକରି ଟିକେ କଣ୍ଟାକ୍ଟ କରିବେ ଏବଂ ଏ ଲୋକକୁ ଖୋଜିବାରେ ଏ ଗରିବ ଲୋକ ଖୋଜିବାରେ ଟିକେ ସାହାଯ୍ୟ କରନ୍ତୁ ସମସ୍ତ ଭାଇମାନଙ୍କୁ ଏବଂ ଓଡ଼ିଶାବାସୀମାନଙ୍କୁ ମୋର ଅନୁରୋଧ ଆପଣମାନେ ଟିକେ ଇଏ ଲୋକକୁ ଖୋଜିବାରେ ସାହାଯ୍ୟ କରନ୍ତୁ ଆମେ ବହୁତ ହଇରାଣ ହେଉଛୁ।